ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଆଚାର୍ଯ୍ୟ ଚାଣକ୍ୟଙ୍କର କିଛି ନିୟମ ଆଣିଛି, ଯାହାକୁ ଆପଣ ଏହି ନୂଆ ବର୍ଷରେ ନିଜ ଜୀବନରେ ପ୍ରୟୋଗ କରି ସଫଳ, ଧନୀ ଏବଂ ସୁଖୀ ବ୍ୟକ୍ତି ହୋଇପାରିବେ। କିନ୍ତୁ ତା ପୂର୍ବରୁ ଆପଣ ଯଦି ଜହ୍ନମାମୁ ଚିତ୍ରକଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜହ୍ନମାମୁ ଚିତ୍ରକଥା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲେଟେଷ୍ଟ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟଙ୍କ ମତରେ ଭଲ ବ୍ୟକ୍ତିଙ୍କ ସଙ୍ଗତ ମଣିଷକୁ ସଫଳତା ଦେଇଥାଏ ଏବଂ ଖରାପ ବ୍ୟକ୍ତିଙ୍କ ସଙ୍ଗତ ମଣିଷକୁ ପତନ ଆଡ଼କୁ ନେଇଯାଇଥାଏ। ଜୀବନରେ ସଫଳ, ସମୃଦ୍ଧ ଓ ସୁଖୀ ରହିବା ପାଇଁ ଆଚାର୍ଯ୍ୟ ଚାଣକ୍ୟ କିଛି ଲୋକଙ୍କ ଠାରୁ ଦୂରେଇ ରହିବା ପାଇଁ କହିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି ଯେ ଦୁଷ୍ଟ ବ୍ୟକ୍ତି ଏବଂ ସାପ ମଧ୍ୟରେ ଆପଣଙ୍କୁ ବାଛିବାକୁ କୁହାଯାଏ, ତେବେ ଆପଣ ଦୁଷ୍ଟ ବ୍ୟକ୍ତି ତୁଳନାରେ ସାପଙ୍କୁ ବାଛିବା ଉଚିତ। କାରଣ ସାପ କେବଳ ନିଜର ସୁରକ୍ଷା ପାଇଁ ଅନ୍ୟକୁ କାମୁଡ଼ିଥାଏ, କିନ୍ତୁ ଦୁଷ୍ଟ ବ୍ୟକ୍ତି ବିନା କାରଣରେ ଅନ୍ୟ ସମସ୍ତଙ୍କର କ୍ଷତି କରିଥାଏ। ଆଚାର୍ଯ୍ୟ ଚାଣକ୍ୟ ଏହା ବି କୁହନ୍ତି ଯେ ସାପର ଦାନ୍ତରେ, ବୁଢ଼ିଆଣୀର ମୁଣ୍ଡରେ ଏବଂ ବିଛି କଙ୍କଡ଼ାର ନାଙ୍ଗୁଡ଼ରେ ବିଷ ରହିଥାଏ, କିନ୍ତୁ ଦୁଷ୍ଟ ବ୍ୟକ୍ତିର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗରେ ହଳାହଳ ବିଷ ଭରି ରହିଥାଏ। ସାପର ବିଷ ଦାନ୍ତ କାଢ଼ିଦେଲେ ସେ ବିଷହୀନ ହୋଇଯାଏ, ବୁଢ଼ିଆଣୀର ମୁଣ୍ଡକୁ ନଷ୍ଟ କରିଦେଲେ ତାର ବିଷ ନିଷ୍ପ୍ରଭାବ ହୋଇଯାଏ, ବିଛି କଙ୍କଡ଼ାର ନାଙ୍ଗୁଡ଼ କାଟିଦେବା ଦ୍ୱାରା ତା ବିଷ ନଷ୍ଟ ହୋଇଯାଏ। କିନ୍ତୁ ଦୁଷ୍ଟ ବ୍ୟକ୍ତିର ପ୍ରତିଟି ଅଙ୍ଗରେ ବିଷ ଭରି ରହିଥିବାରୁ ତା ସହିତ ସମ୍ପର୍କ ରଖିଥିବା ଲୋକର ଅକାରଣରେ ମୃତ୍ୟୁ ହୋଇଥାଏ। ଦୁଷ୍ଟ ବ୍ୟକ୍ତି ସହିତ ମିତ୍ରତା କରିବା ଦ୍ୱାରା ସେ ଆମକୁ କଷ୍ଟ ଦେଇପାରେ ଓ ଶତ୍ରୁତା କରିବା ଦ୍ୱାରା ମଧ୍ୟ ସେ ଆମର କ୍ଷତି କରିପାରେ। ତେଣୁ ଆଚାର୍ଯ୍ୟ ଚାଣକ୍ୟ ଏମାନଙ୍କ ସହିତ ମିତ୍ରତା ଓ ଶତ୍ରୁତା କରିବା ଅପେକ୍ଷା ଏମାନଙ୍କ ଠାରୁ ଦୂରେଇ ରହିବା ଉଚିତ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଚାଣକ୍ୟଙ୍କର ଏହି ନିୟମକୁ ନିଜ ଜୀବନରେ ପ୍ରୟୋଗ କରି ସଫଳ, ଧନୀ ଓ ସୁଖୀ ହୋଇପାରିବେ। ଆପଣମାନେ ଆମର ମନୋବଳ ବଢ଼ାଇବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ। ଭିଡ଼ିଓ ଶେଷରେ ଆପଣମାନଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।